ପ୍ରଥମ ଥର ପାଇଁ ଦେଶ ବାହାରକୁ ପର୍ବତାରୋହଣ ପାଇଁ ଯାଉଛନ୍ତି ପୁରୀ ରଘୁରାଜପୁରର ଶିଳ୍ପୀ ଘରର ପୁଅ ଚିନ୍ମୟ ମହାରଣା। ଲକ୍ଷ୍ୟ ରହିଛି ଆରୋହଣ କରିବେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନିଷ୍କ୍ରିୟ ଆଗ୍ନେୟଗିରି କିଲିମାଞ୍ଜାରୋ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିନ୍ମୟଙ୍କ ସହିତ ଖେଲୋ ଇଣ୍ଡିଆ ପକ୍ଷରୁ ହରିୟାଣାର ପଞ୍ଚକୁଲା ଯୁବକ୍ରୀଡ଼ା ପାଇଁ ଚୟନ ହୋଇଥିବା ଅନ୍ୟ ଦୁଇ ଖେଳାଳିଙ୍କୁ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସଫଳତା କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାର ଏହି ତିନି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଜିଲ୍ଲାପାଳ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି ପୁରୀ ଜିଲ୍ଲା ପାଇଁ ଆଜି ଏକ ଗର୍ବର ମୁହୂର୍ତ୍ତ। ଶିଳ୍ପୀ ଗ୍ରାମର ଜଣେ ପର୍ବତାରୋହୀ ସାହସର ସହିତ ଆଗକୁ ବଢ଼ୁଛନ୍ତି। ଏଭରେଷ୍ଟଠାରୁ ବଡ଼ କିଲିମାଞ୍ଜାରୋ ଆରୋହଣ କରି ସେ ରାଜ୍ୟକୁ ଗୌରବାନ୍ୱିତ କରନ୍ତୁ, ଜିଲ୍ଲା ପ୍ରଶାସନର ଏତିକି କାମନା। ପୂର୍ବରୁ ଚିନ୍ମୟ ଦେଶର ବିଭିନ୍ନ ଶୃଙ୍ଗ ଆରୋହଣ କରି ଅଦମ୍ୟ ସାହସର ଦେଇଛନ୍ତି ପରିଚୟ। ଏଇଟା ଆମର ପୁରୀ ଡିଷ୍ଟ୍ରିକ୍ଟ ପାଇଁ ବହୁତ ମାନେ ପ୍ରାଇଡ଼ର ଜିନିଷ କି ଆମର ଜଣେ ପିଲା ଚିନ୍ମୟ ମହାରଣା କରିକି ଯେଉଁଟାକି ଆମର ଆର୍ଟ ଭିଲେଜ ରଘୁରାଜପୁରର ପିଲା ଅଛନ୍ତି, ସେ ବର୍ତ୍ତମାନ କୋଚ୍ ବି ଅଛନ୍ତି କଲିଙ୍ଗ ଷ୍ଟାଡିୟମରେ। ତାଙ୍କୁ ଆମେ ଓଏମ୍ସିକୁ ରିକ୍ୱେଷ୍ଟ କରିଥିଲୁ ତାଙ୍କର ଏକ୍ସପେଡିସନ୍, ମାଉଣ୍ଟେନିୟରିଂ ଏକ୍ସପେଡିସନ୍କୁ ସ୍ପନ୍ସରସିପ୍ କରିବା ପାଇଁ। ତ ମୁଁ ଅନରେବଲ୍ ଚିଫ୍ ମିନିଷ୍ଟର ଅର୍ ଓଡ଼ିଶା ମାଇନିଂ କର୍ପୋରେସନ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ତାଙ୍କର ସବୁ ଏକ୍ସପେଣ୍ଡିଚର୍କୁ ବେୟର କରିଛନ୍ତି। ଆଉ ତା ସାଙ୍ଗରେ ଆମର ଦୁଇ ଜଣ ପିଲା ଖେଲୋ ଇଣ୍ଡିଆରେ ବି ଯାଉଛନ୍ତି, ପଞ୍ଚକୁଲାରେ ନ୍ୟାସନାଲ୍ ଲେଭେଲ୍ ଖେଳିବେ, ତ ତାଙ୍କୁ ବି ମୁଁ ଅଲ୍ ଦ ବେଷ୍ଟ କରିବା ପାଇଁ ଚାହୁଁଛି। ଆଜି ବଡ଼ ଗର୍ବ ଏବଂ ଗୌରବର ଦିନ, ଆମର ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମର ଜଣେ ଶିଳ୍ପୀ ଘରୁ ଜନ୍ମିତ ଚିନ୍ମୟ ମହାରଣା, ସେ ଆଜି ମୁଭ୍ କରିବେ ସାଉଥ୍ ଆଫ୍ରିକାର କିଲିମାଞ୍ଜାରୋ ପର୍ବତାରୋହଣ ପାଇଁ, ଏବଂ ସେଠାରେ ସେ ଆମର ରଥଯାତ୍ରାର ମହାପ୍ରଭୁ ଭଗବାନଙ୍କର ଫଟୋଚିତ୍ରକୁ ଶୋ କରିବେ, ଏବଂ ତା ସହିତ ଆମର ପୁରୀ ଜିଲ୍ଲାର ଦୁଇଟି ଅଣ୍ଡର ଏଇଟିନ୍ ପ୍ଲେୟାରମାନେ ସିଲେକ୍ଟେଡ଼୍ ହୋଇଛନ୍ତି, ମାନେ ତାଙ୍କର ଚଲାପଥରେ ଆଗକୁ ବହୁତ ଆଗକୁ ଯାଆନ୍ତୁ, ଏବଂ ଏଇ ଯେଉଁ ଆୟୋଜନରେ ଯାଉଛନ୍ତି ସେଥିରେ ନିଶ୍ଚିନ୍ତ ସେମାନେ ସଫଳ କାମନା କରନ୍ତୁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ ଜଣାଯାଇଥିଲା। ପୂର୍ବରୁ ସେ ହିମାଚଳ ପ୍ରଦେଶର 6,000 ଫୁଟ ପର୍ବତ ଆରୋହଣ କରିଥିଲେ। ମେଘକୁ ଛୁଇଁଥିବା ହିମାଳୟ ଗିରି ଶୃଙ୍ଖଳାର ଶିଖରରେ ପହଞ୍ଚିବା ପରେ ସହଯାତ୍ରୀଙ୍କ ସହିତ ମିଶି ଆନନ୍ଦରେ ଆତ୍ମହରା ହୋଇଥିଲେ ଚିନ୍ମୟ। ଏଥର ମଧ୍ୟ ଚିନ୍ମୟ କିଲିମାଞ୍ଜାରୋ ଆରୋହଣ କରି ସେଠାରେ ଜାତୀୟ ପତାକା ସ୍ଥାପନ କରିବା ସହିତ ଜଗନ୍ନାଥଙ୍କ ନାଗାର୍ଜୁନ ବେଶକୁ ନେଇ ପ୍ରସ୍ତୁତ ପଟ୍ଟଚିତ୍ର ସ୍ଥାପନ କରିବାର ଯୋଜନା ରଖିଛନ୍ତି। ତାଙ୍କର କୋଚ୍ ତଥା ପ୍ରଥମ ଓଡ଼ିଆ ଏଭରେଷ୍ଟ ପୁରୁଷ ଆରୋହୀ ଗଣେଶ ଚନ୍ଦ୍ର ଜେନା କହିଛନ୍ତି ଚିନ୍ମୟ ସାହସୀ ଓ ପରିଶ୍ରମୀ ପିଲା, ସେଥିରେ ନିଶ୍ଚୟ ସଫଳ ହେବେ। ଚିନ୍ମୟ କହିଛନ୍ତି ପର୍ବତ ଚଢ଼ିବା ମୋର 15 ବର୍ଷ ତଳୁ ନିଶାରେ ପରିଣତ ହୋଇଛି। ସେ ଗୋଟେ ବହୁତ ସାହସୀ ପିଲା ଏବଂ ପରିଶ୍ରମୀ ପିଲା, ସେ ସବୁବେଳେ ପରିଶ୍ରମ କରେ, ଆଗକୁ କ'ଣ ହେବ ଦେଖେନି, ପରିଶ୍ରମ କଲେ ନିଶ୍ଚୟ ଫଳ ମିଳେ, ସେ ସେଇ ହିସାବରେ କର୍ମ କରୁଛି। ମୁଁ ସେ ଯାଉଛି ମାନେ ସେ ନିଶ୍ଚୟ ସକ୍ସେସ୍ ହେଇକି ଆସିବ, ସେ ବହୁତ ଆଗକୁ ସକ୍ସେସ୍ କରିଛି ଆଗରୁ, ଏବେ ବି ସେ ସକ୍ସେସ୍ ହେଇକି ଆସିବ, ଜଗନ୍ନାଥଙ୍କୁ ସହାୟ ହେବେ, ନିଶ୍ଚୟ ସକ୍ସେସ୍ ଆସିବ। ମୁଁ ଆଜି ବହୁତ ଗର୍ବିତ କି ମୁଁ ପ୍ରଥମ ଥର ଆମ ଟିମ୍ ସିଲେକ୍ସନ୍ ହେଇଛି ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ। ମଲଖମ୍ ଏଥରକ ପ୍ରଥମ ଟାଇମ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ, ତ ଆମ ଓଡ଼ିଶା ସରକାରଙ୍କର ମଧ୍ୟ ବହୁତ ଅବଦାନ ରହୁଛି, ହେଲା ଆମେ ଯେଉଁ ଯିବା ପାଇଁ ସବୁ ଖର୍ଚ୍ଚାନ୍ତ ସବୁ ନିର୍ବାହ କରୁଛି, ଆଉ ସାର୍ଙ୍କୁ କଲେକ୍ଟର ସାର୍ଙ୍କଠୁ ଆଜି କଂଗ୍ରାଚୁଲେସନ୍ ପାଇକି ବହୁତ ଗର୍ବିତ ମଧ୍ୟ ଲାଗୁଛି। ଗଣେଶ ଜେନା, କଳ୍ପନା ଦାସ, ଯୋଗବ୍ୟାସ ଭୋଇ ଓ ସିଦ୍ଧାର୍ଥ ରାଉତରାୟଙ୍କ ପରି ଚିନ୍ମୟ ମଧ୍ୟ ପର୍ବତାରୋହୀ ଭାବେ ଯଶ ଅର୍ଜନ କରନ୍ତୁ, ଅର୍ଗସ୍ର ଏହା ହିଁ କାମନା। ପୁରୀରୁ କ୍ୟାମେରା ପର୍ସନ୍ ସନାତନଙ୍କ ସହିତ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।